ବର୍ଷାରେ ଧୋଇଗଲା ଚାରି ମାସ ତଳର ଆପ୍ରୋଚ୍ ରୋଡ୍। ପରି ବିଧାୟିକା, କଣ୍ଟ୍ରାକ୍ଟର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ହେଉଛି କି ନିମ୍ନମାନର କାମ? ପରିରେ ଚାଲିଛି କି ପିସି କାରବାର? ଠିକାଦାରଙ୍କୁ କିଏ ସୁରକ୍ଷା ଦେଉଛି? ନିମ୍ନମାନର କାମ ପାଇଁ ଧସିଲା ଲକ୍ଷ ଲକ୍ଷ ଟଙ୍କାର ଆପ୍ରୋଚ୍ ରୋଡ୍। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଳୁଙ୍ଗା ପଟିଆ ସେତୁର ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ରୋଡ୍ର ସ୍ଥିତି ବେଶ୍ ସଙ୍ଗୀନ। ରାସ୍ତା ନିର୍ମାଣ ପୂର୍ବରୁ ଲୋକମାନେ ଯେମିତି ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଧୋଇଗଲା ପରେ ସମାନ ଚିତ୍ର, ଫଳରେ ସ୍ଥାନୀୟ ଲୋକେ ଦୈନନ୍ଦିନ କାର୍ଯ୍ୟରେ ଯିବା ସମୟରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ପାର୍ଶ୍ୱରେ ପଡ଼ିଥିବା ପଥର ଖସି ପଡ଼ିବା ସହ ବନ୍ଧ ତଳ ଖୋଳ ହୋଇ ହୋଇ ଯାଉଛି, ଯାହାଦ୍ୱାରା ଗ୍ରାମବାସୀଙ୍କ ପାଇଁ ଆସିପାରୁନି ଆମ୍ବୁଲାନ୍ସ। ଆପସ ରୋଡ଼ଟା କିନ୍ତୁ ରାସ୍ତାଟା ବର୍ଷାରେ ବାଲିମାଟି ପଡ଼ିବାରୁ ପଥର ସାର ଭାଙ୍ଗି ଯାଇଛି, ସ୍କୁଲ ଗାଡ଼ି ଗୋଟେ ଆସିପାରୁନି, ନା ମେଡ଼ିକାଲ ଗୋଟେ ଗାଡ଼ି ଆସିବାରେ ନାହିଁ, ଆମ ଏଠି ମେଡ଼ିକାଲର ସୁବିଧା ନାହିଁ, ଆମେମାନେ ବହୁତ କଷ୍ଟରେ ଅଛୁ। ଏଇଟା ହେଲା ବରୀ ବିଞ୍ଝାପୁର ରୋଡ଼, ଏଥିରେ ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ଇଏ ବାଲି ପଡ଼ିକି ଯେଉଁ ରାସ୍ତା ତିଆରି ହୋଇଛି, ସେ ରାସ୍ତା ବର୍ଷା ପାଣିରେ ତା ଧୋଇଯାଉଛି, ଆଉ ସ୍କୁଲ ପିଲାମାନେ ଯାଉଛନ୍ତି, ତାଙ୍କର ଜୀବନ ପ୍ରତି ବହୁତ ବିପଦ ଅଛି, ସେମାନେ କେତେବେଳେ କ'ଣ ହେବେ କହିହେବନି। ଆପ୍ରୋଚ୍ ରୋଡ୍ ଧୋଇଯିବା ଦ୍ୱାରା କେବଳ ଯାତାୟାତରେ ସମସ୍ୟା ନୁହେଁ, ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି। ଟିକିଏ ବର୍ଷା ହେଲେ ରାସ୍ତାରେ ଯିବା ପାଇଁ ଅନେକ ସମସ୍ୟା ଦେଖାଯାଏ। ଏ ସମ୍ପର୍କରେ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ରଞ୍ଜନ ନାୟକଙ୍କ ସହ ଯୋଗାଯୋଗ କରିଥିଲେ। ସେ ବାଳୁଙ୍ଗାପାଟିଆ ପୋଲର ଆପ୍ରୋଚ୍ ରୋଡ୍ ବର୍ଷାରେ କିଛି ଫୁଟ ଧୋଇ ହୋଇଯାଇଛି, ତାକୁ ଯଥାଶୀଘ୍ର ରିପେୟାରିଂ କରାଯିବ ବୋଲି କହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, କିଏ ପଡ଼ିଗଲେ ଏଠି ଜୀବନ ପାଇବା ଅସ୍ଥିର, ଏବଂ ତିନି ତିନି ଥର ବି ଆକ୍ସିଡେଣ୍ଟ ହୋଇସାରିଲାଣି। ତିନି ଜଣଙ୍କ ମଧୁଚନ୍ଦ୍ରିକାରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଯେ ଜେଇ ବିଧାୟିକା ଏବଂ ତୁମର କଣ୍ଟ୍ରାକ୍ଟର, ଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ କାମ ନିମ୍ନମାନର କାମ ହୋଇଛି, ଏବଂ ଆମେ ଯେତେ ଅଭିଯୋଗ କଲେ ବି ଏକ ଅଭିଯୋଗ କେହି ଶୁଣିବାକୁ ନାହିଁ, କାରଣ ତଳୁ ଉପର ପର୍ଯ୍ୟନ୍ତ ତାଙ୍କର ହାତ ଅଛି। ସାମାନ୍ୟ ସ୍କୁଲ ଛୁଆଟେ ଯଦି ବି ଗଳି ପଡ଼ିବ, ତାକୁ ଉଦ୍ଧାର କରିବା ପାଇଁ ଏଠି ଅସମ୍ଭବ। ଏଭଳିଆ ନିମ୍ନମାନରେ କାମ ଏଠି ଚାଲୁଛି, ତ ମାନ୍ୟବର ବିଧାୟିକାଙ୍କ ଠାରୁ ଜେଇ ଏବଂ ସରକାରୀ କର୍ମଚାରୀ ମଧ୍ୟ ଆଦେହରେ ସମ୍ପୃକ୍ତ ଅଛନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯାହାର ମାନେ ପୁଙ୍ଖାନୁପୁଙ୍ଖ ଭାବେ ତା'ର ତଦନ୍ତ କରି ଆମକୁ ନ୍ୟାୟ ଦିଅନ୍ତୁ। ଆମେ ସାଧାରଣ ମଣିଷ ଏଠି ଯିବା ଆସିବାରେ ବହୁତ ହଇରାଣ ହେଉଛୁ, ସାଧାରଣ ଲୋକଟିଏ ମେଡ଼ିକାଲ ସମସ୍ୟା ବହୁତ ଆମର ଏଠି କହିଲେ ନ ସରେ। ଯେଉଁଟାକି ନଈରେ ପାଣି ହେଲାଠୁ ସେ ପ୍ୟାକିଂ ଗୋଟେ 15 ଫୁଟ ଖଣ୍ଡେ ଖସି ଯାଇଛି, ସେ ଆଉ ଟିକେ ପାଣି ଛାଡ଼ିଲେ ପୁଣି ଆଉ ଥରେ ସେ ପ୍ୟାକିଂ କରିବେ, ବାକି ନ କରିକି ଯିବେ କୁଆଡ଼େ। ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ଆପ୍ରୋଚ୍ ରୋଡ୍ ମରାମତି କେବେ? ଏହାର ଉପଯୁକ୍ତ ତଦନ୍ତ କରି ଆପ୍ରୋଚ୍ ରୋଡ୍ ନିମ୍ନମାନର କାମ କରିଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ପରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।